ଫାଇନାଲି ଯେତେବେଳେ ଆମର ଷ୍ଟେଟ୍ ୟୁନିଟ୍ ସବୁ ମୋତେ ସପୋର୍ଟ କଲେ, ଯିଏ କ୍ୟାଣ୍ଡିଡେଟ୍ ହିସାବରେ ଯେଉଁମାନେ ୟୁପିରେ ଯେଉଁ ପ୍ରେସିଡେଣ୍ଟ ହିସାବରେ ନୋମିନେଟ୍ କରିଥିଲେ ଆମର ଝାଡ଼ଖଣ୍ଡର ଭୋଲାନାଥ ସିଂ ପ୍ରେସିଡେଣ୍ଟ ପାଇଁ ନୋମିନେଟ୍ କରିଥିଲେ, କିନ୍ତୁ ଫାଇନାଲି ସେମାନେ ୱିଡ୍ର କଲେ ଏବଂ ସପୋର୍ଟ କଲେ, ନିଶ୍ଚୟ ମୁଁ ଖୁସି ଅଛି। କିନ୍ତୁ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିବ ୱାର୍ଲଡ କପ୍, ଆମେ କଥା ହେଇକି ଆସୁଛୁ ଏବଂ ଓଡ଼ିଶା ସଦାବେଳେ ହକି କ୍ଷେତ୍ରରେ ସ୍ପୋର୍ଟସ୍ କ୍ଷେତ୍ରରେ କାମ କରିକି ଆସିଛନ୍ତି। ଯଦି ସାରା ବିଶ୍ୱ, ଯଦି ଭାରତ ବର୍ଷ ଯଦି ସ୍ପୋର୍ଟସ୍ ବିଷୟରେ ଚର୍ଚ୍ଚା କରୁଛନ୍ତି, ବିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ବିନା ଚର୍ଚ୍ଚାରେ ସ୍ପୋର୍ଟସ୍ ଆରମ୍ଭ ହେଉନି, ଏଇଟା ଆମ ସମସ୍ତଙ୍କ ପାଇଁ ଖୁସିର ଖବର। ଏବଂ ତା ପାଇଁ ବର୍ତ୍ତମାନ ଯେଉଁ ୱାର୍ଲଡ କପ୍ ହେବାକୁ ଯାଉଛି, ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସରକାର, ହକି ଇଣ୍ଡିଆ ସମସ୍ତଙ୍କ ଇଏ ପ୍ରୟାସ ଅଛି କି ୱାର୍ଲଡ କପ୍ ଗ୍ରାଣ୍ଡ ସକ୍ସେସ୍ ହେଉ। ଆଉ ନିଶ୍ଚୟ ମୁଁ ଭାବୁଛି ସମସ୍ତଙ୍କର ସାହାଯ୍ୟରେ, ସମସ୍ତଙ୍କର ଜଏଣ୍ଟ ଭେଞ୍ଚରରେ ଏଇ ୱାର୍ଲଡ କପ୍ ସକ୍ସେସ୍ ହେବ। ଦେଖନ୍ତୁ, ଗୋଟେ ଖୁସିର କଥା କି ଲାଷ୍ଟ ଟାଇମ୍ ଗୋଟେ ଭେନ୍ୟୁରେ ହେଇଥିଲା ଏବଂ ଏଥର ଭୁବନେଶ୍ୱର ଏବଂ ରାଉରକେଲା। ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ଏହା ହେଉଛି ଯେ ପ୍ରଥମ ୱାର୍ଲଡ କପ୍ ଏଭଳି ହେବ ଯେଉଁଠି କି 20,000 କ୍ୟାପାସିଟିର ଷ୍ଟାଡିୟମରେ ଖେଳାଯିବ। ଏଇଟା ଆମେ ବି ଆଗରୁ ବହୁତ ଜାଗାରେ ଖେଳୁଛୁ ୱାର୍ଲଡ କପ୍, କିନ୍ତୁ ଏଭଳିଆ ଷ୍ଟାଡିୟମ ଗ୍ରାଉଣ୍ଡରେ କେବେ ଆମକୁ ଖେଳିବାକୁ ସୁଯୋଗ ପାଇନଥିଲୁ। ତ ନିଶ୍ଚୟ ଏଇଟା ମଧ୍ୟ ଆମ ସମସ୍ତଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ ଏବଂ ସୁନ୍ଦରଗଡ଼ରେ ତ ଲୋକେ ଅପେକ୍ଷା କରୁଛନ୍ତି କେବେ ଆରମ୍ଭ ହେବ। ସେଠି ମୋ ମତରେ ଲୋକ ପାଗଳ ହେଲେଣି କି ୱାର୍ଲଡ କପ୍ ଦେଖିବା ପାଇଁ, ଫରେନ୍ ଟିମ୍କୁ ୱେଲକମ୍ କରିବା ପାଇଁ, ଟପ୍ ଖେଳାଳିଙ୍କୁ ଦେଖିବା ପାଇଁ ସେମାନେ ବର୍ତ୍ତମାନଠୁ ସେମାନେ ଏକ୍ସାଇଟେଡ଼ ଅଛନ୍ତି। ଦେଖନ୍ତୁ, ସେଠି ଅଲରେଡ଼ି ଓଡ଼ିଶା ସରକାର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସେଠି ଗ୍ରାସରୁଟ୍ ହକି ପ୍ରମୋସନ୍ ପାଇଁ, ଡେଭଲପମେଣ୍ଟ ପାଇଁ ପ୍ରତି ବ୍ଲକ୍ରେ, ଆପଣ ସମସ୍ତେ ଜାଣିଥିବେ, ପ୍ରତି ବ୍ଲକ୍ରେ ସିନ୍ଥେଟିକ୍ ସ୍ୟାଣ୍ଡ ଅଷ୍ଟଟପ୍ ବର୍ତ୍ତମାନ କାମ ଆରମ୍ଭ ହୋଇଯାଇଛି ଏବଂ କିଛି ମାସ ଭିତରେ ମୋ ମତରେ କମ୍ପ୍ଲିଟ୍ ହୋଇଯିବ। ତ ସେଠି ଗ୍ରାସରୁଟ୍ ପ୍ରୋଗ୍ରାମ୍ ସବୁ ଆରମ୍ଭ ହେବ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସନ୍ତିତା ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନେକ ରହସ୍ୟ ଏବଂ ରହସ୍ୟ ଭିତରେ ମାଙ୍କର ଉପାସନା, ଏହିଭଳି ଅନେକ ତଥ୍ୟ ଆଉ ତତ୍ତ୍ୱକୁ ଧରି ଆମର ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମାତୃବନ୍ଦନା, କେବଳ ଅର୍ଗସ୍ ନ୍ୟୁଜ୍।